ବାଙ୍କ ଭାଇ ପାଞ୍ଚ କଣ ମିଶିକି ଯାଇଥିଲେ କଣ କରା ଭାଇ କଣ ଏକୁଟିଆ ଯାଇକି ଆଣିପାରିଲେନି ଯେ ପାଞ୍ଚ କଣ ମିଶିକି ଯାଇଥିଲେ ତମର ଭାଇ ବେକାର କଥା ସେ ଗୁଗୁଲ ର କଣ ହକି ସ୍କ୍ରିନ୍ ଆଉଥିଲା ସେଥିପାଇଁ ଦେଇଥିଲି ଓହୋ ସେମିତି କଣ ଆରେ ସତୁରା ଦୀପ ଫିପ ଦେଇଦେଇଛୁ ନା କଣ ଆରେ ଯୋଉ ମୂର୍ତ୍ତିଟା ଆସିବାର ଥିଲା ସେଟା ଆସିଲେନି ନା ନେଇକିରେ ମହାନ୍ତି ବାବୁ କଣ କେବେ ଆସିନଥିଲା ଆଜି ଆସିଲ ନାଇ ମୋ ସେମିତି କିଛି ନାହିଁ ଦେଖୁଛୁ ତ ଆଗକୁ ଗଣେଶ ପୂଜାଟା ଆସୁଛି ଦେଖୁଛ ଲୋ ବଜେଟ ରେ କରିବା ଗୋଟେ ଟଙ୍କା 200 ଭିତରେ ଆସିବନି ମୂର୍ତ୍ତି ଗୋଟେ ଯାହାରେ ତାଙ୍କୁ ଦେଖେଇଦେବୁ ଗୋଦାମର ଏ କଥା ମତେ ଆଗରୁ କହିଥାନ୍ତା ମୋ ଡିସକାଉଣ୍ଟ ବାବୁ ଏମିତି ରେଟ୍ କହିବ ମୁଁ ଜାଣିଦେବି ଆରେ ସତୁରା ମୂର୍ତ୍ତି ପାଞ୍ଚଟା ଆସିବାର ଥିଲା ଆସିଲା କି ରେ ବାପା ହଉ ହଉ ଭାଇନା ନମସ୍କାର ଯାହା ହଉ ଗୋଟେ ବଡ ଅର୍ଡର ମିଳିବ ବୋଧେ ଓହୋ ଆରେ ସତୁରା ଚେୟାର ଦିଟା ଆଣିକି ଦଉନୁ ପିଲା ବସିବା ଆଉ ଏଥର ତମ ମୂର୍ତ୍ତିଟା କେତେ ଫୁଟ କରିବା ତାପରେ ଆର ସାଇ ଯୋଉ କ୍ଲବ ନାଇଁ କି ମା ତାରିଣୀ କ୍ଲବ ତାଙ୍କର ତ 12-13 ଫୁଟ କରୁଛି ଆଉ ତମର ଏଥର କେତେ କରିବା କଣ ଓହୋ ଭାଇନା ଆମର ତ ଚାନ୍ଦା କଲେକ୍ସନ ଆଦାୟ ହେଇନି ଭଲ ସେ ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ଆସୁଛୁ ଆଉ ଭାଇନା ତ ତମେ ଜାଣିଥିବ ଆମର ସବୁ ବର୍ଷ କେତେ ଧୁମଧାମରେ ପୂଜା ହେଉଛି ସେଇଟା ଦେଖିକି କେତେ ଦେବ ଆଉ ସାର୍ ନମସ୍କାର ସାର୍
ହ୍ୟାଲୋ, କ'ଣ ହେଲା କ'ଣ ହେଲା ଜେନା ବାବୁ, କ'ଣ ହେଲା କି? ସେ କ'ଣ ତାଙ୍କ ସ୍ତ୍ରୀ ବୋଲି ତାଙ୍କୁ ପଳେଇନି ନା କ'ଣ କାହାକୁ ଗୋଟେ ଧରି? ସିରିଏଲ ଯିବୁ ଦିଦି ନମ୍ବର ୱାନ୍ ଓହ୍ ନୋ ରଗଡ଼େ ମାଇକି ଦେଖୁଛ ମୂର୍ତ୍ତି ବସେ, ତମ ମୂର୍ତ୍ତି କିଣିବା ପାଇଁ ଆସିଛି। ମୂର୍ତ୍ତିଟା କେତେ? ଏତେ କମ? ଆଉ ଏ ମୂର୍ତ୍ତିଟା ଏତେ କମ? ତମ ପାଖରେ ଆଉ କିଛି ଭଲ ମୂର୍ତ୍ତି ନାହିଁ କି? ଦେଖୁନା ଦେଖୁଛନ୍ତି ଏଇ ଯୋଉ ଗୋଲ୍ଡ ଲାଗିଛି, ଏଇ ଗୋଲ୍ଡ ଟୋଟାଲି ଉପରେ ଏଇଟା ଟୋଟାଲି ରଙ୍ଗ ଭଳିଆ ହେଉଛନ୍ତି ଆପଣ? ବିଲକୁଲ ନୁହଁ, ଏଇଟା ଟୋଟାଲି ଗୋଟେ ସୁନା ଆଉ ରଙ୍ଗର ମିକ୍ସ। ଆଉ ଆପଣ ଦେଖୁନାହାନ୍ତି କି ଉଚ୍ଚ ଜାଗା ଭଙ୍ଗା ମୂର୍ତ୍ତିଟା ବିକା ଲାଗି କଣ? ହଁ, ଆଉ ଫଟୋଟା କୁମାରାଇ। ହଁ, କ'ଣ ହେଲା? ଆଉ ଆସିଲାଣି ସବୁ ମୂର୍ତ୍ତି? ହଁ, ସବୁ ହେଲାଣି, ଦେଖୁନୁ। ଆଉ କେମିତି କ'ଣ ସବୁ ଆଣିଛ? କେମିତି କ'ଣ ରେଟ୍ ସବୁ ପ୍ରାଇସ୍? ରେଟ୍ ତୁ ଦେଖ, ତୋ ଇଚ୍ଛା ଅନୁସାରେ ଦେଖିଲା ପରେ ବାପା ମୁଁ ତୋତେ ରେଟ୍ଟା କହିବି, ତତେ କ'ଣ ଅଧିକ କହିଦେବି? ହଉ ହଉ, ଦେଖି ଦେଖି ଯିବି। ଯାଉ ଯା, କିଛି ଅସୁବିଧା ମୁଁ ବି ଯାଉ। ଆମ ଦୋକାନ ତ ସେଇ ଏଇଟା କେତେ? ଏଇଟା ତତେ ବୋଲି 10,000 କହୁଛି, ଆଉ ଲୋକଙ୍କୁ 20,000 ଟଙ୍କା। କେତେ? 10,000 ଟଙ୍କା। 10,000? ହଁ। ଏଗୁଡ଼ା ଏଇଟା 4,000 ଅଛି। ହଁ, ତତେ ବୋଲି ଟଙ୍କା 3,020 କହୁଛି, ଆଉ ତା ପାଖଟା 2,000 କମେଇ ହେବନି, ଯେତେ ପିଲା ଚିହ୍ନ ହେଲେ ବି 2,000। କାଚ ମୂର୍ତ୍ତି ଏଗୁଡା କେତେ? ଏଗୁଡା 1,000 ଟଙ୍କା କମ ହବ। କଣ ଏତେ ରେଟ୍ କଣ ନଉଛ? ଦେଖ ତୋ ଇଚ୍ଛା, ତୁ ଆଉ କୋଉଠି ଦେଖୁଛୁ? ଦେଖିଲୁ 1,000 ଟଙ୍କା।
ଏଇଟା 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 କେତେ ଏଇଟା ଏଇଟା ବାପା ସେଇ 900 ଟଙ୍କା ରହିବ ଆଉ କ'ଣ 900 ଟଙ୍କା ଆଉ କମେ ହେଉନି ନିଜ ପିଲାର ଭଲ ମୂର୍ତ୍ତି ଆଉ କିଛି ରଖିନ ହେଲା ଏବେ କହୁଥିଲୁ ଭଲ ଏବେ କୋଉଟା ଗୋଟେ ଦାନ୍ତ ମଙ୍କା ହେଇକି ଅଛି କୋଉଟା ଗୋଟେ ଅଧା ଦାନ୍ତ ଅଛି ଦାନ୍ତ ଗୋଟେ ପୁରା ରହିବ ଅଧା ଦାନ୍ତ ଗୋଟେ ଅଛି ଆରେ ମାର୍କେଟରେ ବୁଲିଆ ମୋ ଦୋକାନ ଭିତରେ ଟୋଟାଲ ଦେଖିବୁ ସିରିଏଲ ତମେ କଣ ରଖିଛ ଭଲ ମୂର୍ତ୍ତି ରଖିଛ ଯେ ଏତେ ରେଟ୍ କହୁଛ ଫିନିସିଙ୍ଗ ନାହିଁ ତମେ ଗୋଟେ କହିବ ନା ଯେତିକି ଗୋଟେ ରେଟ୍ ହବା କଥା ଯେତିକି ଗୋଟେ କହିବ ନା ଏତେ ଗୋଟେ ରେଟ୍ ହବ ଦେଖ ତ ଇଚ୍ଛା ମୁଁ ଆଉ ଯଦି କିଛି କହିପାରିବିନି ଆଉ ଯେତିକି କଟିବା କଥା କାଟିଲି ହଉ ହଉ କମରାଇ ହଁ ପୂଜା ତ ଅଛି ଆଉ କେତେ ଦିନ ଅଛି ନହେଲେ ଆସୁଛି ଆଉ ଦେଖି ହଉ ହଉ ଦେଖିବା ଆସୁଛି ଆସୁଛି ମୁଁ ଜାଣିଥିଲି ଏଇ ଶୈଳୀ ଆସନ୍ତି ଖାଲି ବୁଲିକି ଦେଖିକି ଯାଆନ୍ତି ଆପଣମାନେ କେତେବେଳେ ଆସୁନାହାନ୍ତି ଦୋକାନ ଆଡ଼େ ଆସନ୍ତୁ କଥା ହେବା ଆଉ ଏତେ ରେଟ୍ ନୁହେଁ ମୁଁ ଆପଣଙ୍କୁ ଡିସକାଉଣ୍ଟରେ ଦେବି ଆସନ୍ତୁ ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ଦେଖିଥିବେ ଆପଣ ତ ଭିଡ଼ିଓ ଭଲ କି ଖରାପ ଏଇଟା ଆପଣ କହିବେ କିନ୍ତୁ ଆମ ପଛରେ ଯେଉଁ ସୁନ୍ଦର ଦୋକାନଟି ଅଛି ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ଭାଇଙ୍କର ଦୋକାନ ଆପଣ ଦେଖନ୍ତୁ ଫୁଲବାଣୀରେ ଆଉ ଭାଇ ବହୁତ ସପୋର୍ଟ ଦେଇଛନ୍ତି ଆଉ ଭାଇ ଆଡ୍ରେସଟା ଟିକେ କହିଥାନ୍ତୁ ଆପଣ ନିଜେ କହିଥାନ୍ତୁ ଆମେ କହିଲେ ହେବନି ନିଜେ ଦୋକାନ ହେଉଛି ରାଜା ମାର୍କେଟ ସୁନୀଲ ଫ୍ଲାୱାର ଆପଣ ମାନେ ଆସନ୍ତୁ ଭାଇ ଅଳ୍ପ ରେଟ୍ରେ ଦେବେ ଆମ ପିଲାଟାକୁ ଦିଆ ଆସିବେ ହେଲା କନ୍ଧମାଳ ଚ୍ୟାନେଲ ନାଁ କହିକି ନେବେ ନା କ'ଣ କହୁଛନ୍ତି ଭିଡିଓରେ ଯୋଉ ରେଟ୍ ଦିଆ ହେଇଛି ସେଟା ଆକ୍ଚୁଆଲି ରେଟ୍ ନୁହେଁ ଆପଣ ମାନେ ଆସିବେ ଠିକ ରେଟ୍ରେ ଏଇ ଗଣେଶ ମୂର୍ତ୍ତି ସବୁ ଦିଆଯିବ।